କାଲି କଳିଙ୍ଗରେ ଭାରତ କତର ମ୍ୟାଚ୍ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ ପ୍ରଥମ ମ୍ୟାଚ୍ରେ 1-0 କୁଏତକୁ ହରାଇଛି। ସେପଟେ ନିଜର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 8-1 ବଡ଼ ବ୍ୟବଧାନରେ ହରାଇଛି କତର। ରାଙ୍କିଙ୍ଗ୍ କଥା ଯଦି ଦେଖିବା ଭାରତ ସ୍ଥାନ 100 ଥିବାବେଳେ କତରର ବିଶ୍ୱ ମାନ୍ୟତା 61। ଗ୍ରୁପ୍ର ଟପ୍ 2ରେ ରହିପାରିଲେ ଭାରତ ସିଧାସଳଖ 2027 ଏସିଆନ୍ ଗେମ୍ସ ପାଇଁ କ୍ୱାଲିଫାଏ କରିପାରିବ। ଏଥିସହ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟରେ ତୃତୀୟ ରାଉଣ୍ଡକୁ ମଧ୍ୟ ପ୍ରବେଶ କରିପାରିବ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।